ମୁଁ ଆଜ୍ଞା ପୁରୀ ଜିଲ୍ଲା କାକଟପୁରର ବାମଦେବ ବେହେରା। ଆଜ୍ଞା 2006 ମସିହାରେ ସାରା ଓଡ଼ିଶାରେ ଶିକ୍ଷା ସହାୟକ ନିଯୁକ୍ତି ହୋଇଥିଲା। ଆମ ପୁରୀ ଜିଲ୍ଲାରେ ମଧ୍ୟ ଶିକ୍ଷା ସହାୟକ ନିଯୁକ୍ତି ହୋଇଥିଲା। ନିଯୁକ୍ତି ସରିଗଲା ପରେ ପୁରୀ ଜିଲ୍ଲା ପ୍ରଶାସନ 237 ପଦବୀରେ ଚଞ୍ଚକତା କରି 2008 ମସିହାରେ ଗୋଟେ ଇଲିଗାଲ ଆପଏଣ୍ଟମେଣ୍ଟ କଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି ଯେ ଯଦି କୌଣସି ନିର୍ଦ୍ଦିଷ୍ଟ ବର୍ଗର ପଦବୀ ଖାଲି ପଡ଼େ ସେ ଜାଗାରେ କେହି ନିଯୁକ୍ତି ପାଇବେନି, ସେ ପଦବୀ ଖାଲି ପଡ଼ିବ। SC/ST ବିଭାଗ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଜଣାଇ ଦେଇଥିଲେ ଚିଠି କରି, କିନ୍ତୁ ପୁରୀ ସର୍ବଶିକ୍ଷା ଅଭିଯାନ ଏହାର ବ୍ୟତିକ୍ରମ କଲେ। 237 ପଦବୀ ସମ୍ପୂର୍ଣ୍ଣ ଉଡ଼େଇ ଦେଲେ, ST ବଦଳରେ ଜେନେରାଲ ଆପଏଣ୍ଟମେଣ୍ଟ କଲେ। ଯେତେବେଳେ ମୁଁ ବାରମ୍ବାର ଜଣାଇଲି ମୋ କଥା ଶୁଣାଗଲା ନାହିଁ, ମୁଁ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲି। 2012 ମସିହାରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ମୋତେ ଆପଏଣ୍ଟମେଣ୍ଟ ଦେବା ପାଇଁ। ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା, ମୁଁ ସଚିବାଳୟକୁ ଗଲି, GA ଡିପାର୍ଟମେଣ୍ଟରୁ ମଧ୍ୟ ଚିଠି ଆସିଲା ମୋ ହାଇକୋର୍ଟ ଅର୍ଡ଼ରକୁ ପାଳନ କରିବା ପାଇଁ। ତାପରେ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳଙ୍କ, ମହାମହିମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଗଲା ଯେ ସଠିକ୍ ନିଷ୍ପତ୍ତି ନିଆଯାଉ। କୌଣସି ପ୍ରକାର ନିଷ୍ପତ୍ତି ନିଆଗଲା ନାହିଁ। ମୁଁ ଦୀର୍ଘ 15 ବର୍ଷ କାଳ ନ୍ୟାୟ ନ ପାଇ ଏ ଅଫିସରୁ ସେ ଅଫିସ ଧାଇଁ ବୁଲୁଥିଲେ ମଧ୍ୟ ମୁଁ କୌଣସି ପ୍ରକାର ନ୍ୟାୟ ପାଇଲି ନାହିଁ। ପରିଶେଷରେ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ଜଣାଇଥିଲି ମୋତେ ଶେଷ ସୁଯୋଗ ମର୍ସି ସମ୍ବିଧାନର 52 ଧାରା କହୁଛି ଭାରତର ରାଷ୍ଟ୍ରପତି ରହିବେ। ଶେଷ ବିଚାର ମୋ ପିଟିସନର ଶେଷ ବିଚାର ପାଇଁ ମୁଁ ଯେତେବେଳେ ଦେଖିଲି ମୋର ବୟସ 40 ବର୍ଷ ହେଲାଣି, ମୋତେ ଶେଷ ବିଚାର କରିବା ପାଇଁ ସୁଯୋଗ ଦିଆଯାଉ। ମାନ୍ୟବର ରାଜ୍ୟପାଳ ମୋର ପିଟିସନକୁ ବିଚାରକୁ ନେଇ ସ୍କୁଲ ଆଣ୍ଡ ମାସ୍ର ସେକ୍ରେଟାରୀଙ୍କୁ ଦେଲେ। ସ୍କୁଲ ଆଣ୍ଡ ମାସ୍ର ସେକ୍ରେଟାରୀ ତାକୁ ପୁରୀର ସର୍ବଶିକ୍ଷା ଅଭିଯାନ ମୋ କାର୍ଯ୍ୟକାରୀଙ୍କ ଅଧିକାରୀଙ୍କୁ ଦେଲେ ଏବଂ ସେଠି ମଧ୍ୟ ମୋର ପିଟିସନ ବିଚାର ନ ହେବାରୁ ମୁଁ ବାରମ୍ବାର ଏ ଅଫିସରୁ ସେ ଅଫିସ ଧାଇଁ ବୁଲିଲି ଏବଂ ମାନ୍ୟବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 5 ଦିନ ଅହରାତ୍ର ଧାରଣା ଦେଲି। ଅହରାତ୍ର ଧାରଣା ଦେଲା ପରେ ମୋ ସମସ୍ୟା ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇ ଯେତେବେଳେ ମୋତେ ନିରାଶ କରାଗଲା, ମାନ୍ୟବର 5T ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ ଯାଇ ପହଞ୍ଚିଲେ ଗ୍ରାଉଣ୍ଡ ଜିରୋରୁ ମୋର ପିଟିସନ ଗ୍ରହଣ କଲେ। ମୋତେ କହିଲେ ଯେ ତୁମକୁ 7 ଦିନ ଭିତରେ ନ୍ୟାୟ ଦିଆଯିବ ଏବଂ ତୁମର ସମସ୍ୟା ସମାଧାନ କରାଯିବ। ଯେତେବେଳେ ମୁଁ ଶୁଣିଲି ମାନ୍ୟବର 5T ସେକ୍ରେଟାରୀ ଯାହା କୁହନ୍ତି ତାହା କରନ୍ତି, ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ସବୁଆଡ଼େ ପରିବ୍ୟାପ୍ତ, ଏ ସମୟରେ ମୁଁ ମଧ୍ୟ ବିଶ୍ୱାସ ଓ ଭରସାରେ ଅପେକ୍ଷା କଲି। 1 ମାସ ଯାଇ 2 ମାସ ହୋଇଗଲା, ମୋ ସମସ୍ୟାର ସମାଧାନ କରାଗଲା ନାହିଁ। ଯେତେବେଳେ ମୁଁ ଆସି ଅତ୍ୟନ୍ତ ମ୍ରିୟମାଣ ହୋଇ ଅନଶନରେ ବସିଲି, ପ୍ରଥମରୁ ଅନଶନରେ ନ ଖାଇ ନ ପିଇ ବସିଲା ପରେ ମଧ୍ୟ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମକୁ ଦେଖି ମୋତେ ପୁରୀ ଆମର ଏଠାକାର ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ମୋତେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୋର ପିଟିସନ ଦେବାରେ ସାହାଯ୍ୟ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୋ ଠାରୁ ପିଟିସନ ଗ୍ରହଣ କରି ରେଜିଷ୍ଟ୍ରେସନ କଲେ ଏବଂ ପ୍ରତ୍ୟେକ ଦିନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କଲି ଯେ ଆଜ୍ଞା ମୁଁ ବସିଲାଣି, ଆଜି ଏତିକି ଦିନ ହେବ ବସିଲାଣି ଅନଶନ ନ ଖାଇ ନ ପିଇ। ପ୍ରତ୍ୟେକ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପୁରୀ କଲେକ୍ଟର ଏବଂ ସ୍କୁଲ ଆଣ୍ଡ ମାସ୍ର ସେକ୍ରେଟାରୀଙ୍କୁ ମେଲ୍ ଯୋଗେ ପଠାଉଛନ୍ତି ମୋର ସମସ୍ୟା ସମାଧାନ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦିଆଯାଉନି। ମୁଁ କିନ୍ତୁ ଗୋଟେ ନିଯୁକ୍ତି ଚାହୁଁଛି, ମୁଖ୍ୟମନ୍ତ୍ରୀ ଏତେ ଲୋକଙ୍କୁ ଏତେ କଥା ଦେଉଛନ୍ତି, କେତେ କେଉଁଠି ସଭା ସମିତି ପାଇଁ, କେଉଁଠି ମନ୍ଦିର ପାଇଁ, କେଉଁଠି ମସଜିଦ ପାଇଁ କେତେ ଲକ୍ଷ 1,00,000 ଟଙ୍କା ଦେଉଛନ୍ତି। ଆଜି ଗୋଟିଏ ପିଲା ମୁଁ ଆଜି ଏତେ ହଇରାଣ ହରକତ ହେଲିଣି, 40 ବର୍ଷ ମୋତେ ହୋଇଗଲାଣି ନ୍ୟାୟ ପାଇଁ। ମୋତେ ଯଦି ଗୋଟେ ନିଯୁକ୍ତି ଦେଇଦେବେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରିଯିବ ନା ମାନ୍ୟବର 5T ସେକ୍ରେଟାରୀଙ୍କର ସବୁକିଛି ସରିଯିବ? କିନ୍ତୁ ଯଦି 9 ଦିନ ହୋଇଗଲାଣି ଅନଶନରେ ବସି ମୋ କଥା ବୁଝାଯାଉନି, ଯଦି ଆଗାମୀ ଦିନରେ ଏମିତି ଭୋକ ଉପାସରେ ବସି ମୋର ଜୀବନହାନି ହୁଏ ତାହେଲେ ରାଜ୍ୟ ସରକାର ଦାୟୀ ରହିବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।